ଶ୍ରାବଣ ମାସ ହେଉଛି ଅତି ପ୍ରିୟ ମାସ ମହାଦେବଙ୍କର। ଏହି ମାସରେ ଆପଣ କି ଅନ୍ୟ କୌଣସି ବି ମାସରେ ମହାଦେବଙ୍କୁ ଏମିତି କିଛି ଜିନିଷ ଅର୍ପଣ କରାଯାଏ ନାହିଁ କି? କାରଣ ଏମିତି କିଛି ଅର୍ପଣ କରିବା ଦ୍ୱାରା ଆପଣଙ୍କର ପୁଣ୍ୟ ଫଳ କ୍ଷୟ ହୋଇଥାଏ। ତା ବ୍ୟତୀତ ମହାଦେବ ମଧ୍ୟ ରୁଷ୍ଟ ହୋଇଥାନ୍ତି। ପ୍ରଥମ ହେଉଛି ନଡ଼ିଆ। ନଡ଼ିଆ ଶ୍ରାବଣ ମାସରେ ମହାଦେବଙ୍କ ପାଖରେ ଅର୍ପଣ କରାଯାଏ ନାହିଁ, କାରଣ ନଡ଼ିଆକୁ ମା ଲକ୍ଷ୍ମୀଙ୍କର ପ୍ରତୀକ କୁହାଯାଏ, ଶ୍ରୀଫଳ କୁହାଯାଏ। ମା ଲକ୍ଷ୍ମୀଙ୍କର ସ୍ୱରୂପ ନଡ଼ିଆ ହୋଇଥିବାରୁ ଭୁଲ କରି ବି ନଡ଼ିଆର ଫଳ ବା ନଡ଼ିଆର ଜଳ ଅର୍ପଣ କରାଯାଏ ନାହିଁ ଶିବଲିଙ୍ଗ ଉପରେ। ତା ବ୍ୟତୀତ ମହାଦେବଙ୍କୁ ହଳଦୀ ମଧ୍ୟ ଅର୍ପଣ କରାଯାଏ ନାହିଁ। ତା ସହିତ ମହାଦେବଙ୍କୁ ତୁଳସୀ ମଧ୍ୟ ଅର୍ପଣ କରାଯାଏ ନାହିଁ ଏବଂ କେତକୀ ଫୁଲ ମଧ୍ୟ ଅର୍ପଣ କରାଯାଏ ନାହିଁ। କେତକୀ ଫୁଲ ବର୍ଷରେ ଗୋଟିଏ ଦିନ ଅର୍ଥାତ୍ ଶିବରାତ୍ରି ଦିନ ଗୋଟିଏ ଦିନ ମାତ୍ର ମହାଦେବଙ୍କୁ କେତକୀ ଫୁଲ ଅର୍ପଣ କରାଯାଏ। ତା ବ୍ୟତୀତ ଅନ୍ୟ କୌଣସି ଦିନରେ ବି କେତକୀ ଫୁଲ ମହାଦେବଙ୍କ ପାଖରେ ଲାଗି ହୁଏ ନାହିଁ। ଏହିସବୁ ବ୍ୟତୀତ ଶଙ୍ଖ ପାଣି ମଧ୍ୟ କି ଶଙ୍ଖର ନାଦ ମଧ୍ୟ ମହାଦେବଙ୍କ ପାଖରେ ବାଜେ ନାହିଁ କି ଶଙ୍ଖ ପାଣି ମଧ୍ୟ ମହାଦେବକୁ ଅର୍ପଣ କରାଯାଏ ନାହିଁ। ଏହିସବୁ ଜିନିଷ ଆପଣ ଯଦି ମହାଦେବଙ୍କୁ ଅର୍ପଣ କରୁଛନ୍ତି ତାହେଲେ ମହାଦେବ ରୁଷ୍ଟ ହୋଇଥାନ୍ତି। ଆପଣଙ୍କର ପୂଜାର ଫଳ ମଧ୍ୟ ବିଫଳ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆସିଛି ତାହେଲେ ଏହି ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।